ପାଟିରେ ଗୋଟେ ପକେଇଦେବେ ଭାଇ କୋଇଲ ଏକାଥରେ ଝାଡ଼ୁଥାଉ ମାନେ 15 ଟଙ୍କାର ଦୁଇଟା ତୁଲଟା ମିଶା ନହେଲେ ନାହିଁ ସେଇଟା ଖାଇକି ବଢ଼ିଆ ଲାଗେ ବହୁତ ଟେଷ୍ଟ ଲାଗୁଛି ଷ୍ଟାର୍ଟ ମାରୁ ଡଷ୍ଟବିନ୍ ଦିଆ କି ମାନେ ଜାଣିକି ମୋ ପାଖରେ ଡଷ୍ଟବିନ୍ ହବ ବଡ଼ ବଢ଼ିଆ ନନା ଖାଇଲେ ତ ହଁ ଠିକ୍ ଅଛି ଆମର ସବୁ ଠିକ୍ ଅଛି ଆମର ନା ସବୁଗୁଡ଼ା ମୁଁ ହେଇ ଆସିଛୁ ଉଠିଛି ସବୁଗୁଡ଼ା ମୁଁ ହେଇ ଆସିଛୁ ନା ସେଗୁଡ଼ା ଆର ଗାଡ଼ି ହଁ ଏଗୁଡ଼ା ଆସିଲ ହବନି ରାତି ମ୍ୟାଡ଼ାମ୍ କେତେ ଟଙ୍କା ମୋର ଶେଷ କରିଦେଇଦେଉନ ନା ତୁମେ ଆର ଆଡ଼େ ଏଇଟା ପିଞ୍ଚାଟା କରି ଆସନି ଏଠି ପଡ଼ିଛ ଆଚ୍ଛା ପରିପୂର୍ଣ୍ଣ କରିଦିଅ ଆଗରେ ଆମେ ପଶୁ ନିଜେ ତ ଦେଲେ ବି ଶିଲ୍ପର ମାନେ ଦିଦି ନା ଆମେ ଉଠେନି ଶିଲ୍ପରେ ଆଗରେ ଆମକୁ ଏତେ ଥର ଦିଅନ୍ତି ଆମେ କେବେ ଉଠେନି 100 ଥର କି 200 ଥର ଯାଇଛି ନା ନା ଆମ ନାହିଁ ଆମ ତଳିରେ ଭଲ ହୁଏ ଏ ଓହ୍ଲା ଉଠା ପାଇଁ ହେଲା ମତେ କିନ୍ତୁ ଭଲ ଲାଗେ ଶିଲ୍ପରେ ହେଁ ଏଇ ଶିଲ୍ପରେ ଭଲ ଲାଗେ ବସି ପାରିବେ ଶୁଇ ପାରିବେ ତଳେ ଶୁଇ ପାରିବେ ସେଥିପାଇଁ ସବୁ ସବୁବେଳେ ମୁଁ ନାଇଁ ଆସିଗଲା ତ ସାଙ୍ଗେ ସାଙ୍ଗେ ସରିଯାଏ